ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ନୂଆ ନାଁ ରଚିତ ହୋଇଛି, ନୂଆ ଇତିହାସ ରଚିତ ହୋଇଛି, ଯେଉଁଥିରେ କି 10 ଦିନ ଗୃହ ଚାଲିଲା କିନ୍ତୁ ଗୋଟେ ଦିନ କରିକି ଗୃହ ଠିକ୍ ଭାବରେ ଚାଲିପାରିନି, ପ୍ରତିଦିନ ହଟ୍ଟଗୋଳ ଆଉ ପ୍ରତିଦିନ ମୁଲତବୀ, କିନ୍ତୁ ତାପରେ 10 ଦିନ ପରେ ଅଚାନକ ଗୃହକୁ ବନ୍ଦ କରିଦିଆଗଲା। 30 ଦିନ ଚାଲିବାର ଥିଲା କିନ୍ତୁ ମାତ୍ର 10 ଦିନ ବି ଠିକ୍ସେ ଚାଲିପାରିଲାନି। ଗାନ୍ଧୀ ମୂର୍ତ୍ତି ତଳେ ହିଁ ସମସ୍ତେ ଦଳୀୟ କର୍ମୀମାନେ ରହି ଏଇ ବିରୋଧ କଲେ ଆଉ ବିଧାନସଭା ଶେଷରେ 10 ଦିନ ପରେ ଶେଷ ହୋଇଯାଇଛି। ବିଜେପି କର୍ମୀ ଆଜି ଦେଖିପାରୁଥିବେ ଗାନ୍ଧୀ ମୂର୍ତ୍ତି ତଳେ ସିଧାସଳଖ ବସିଛନ୍ତି, ତାଙ୍କଠୁ ପଚାରିବା କ'ଣ ଅସୁବିଧା ରହିଲା। ଆଜ୍ଞା, 10 ଦିନ କାଳ ଗୃହ ଚାଲିପାରିଲାନି ଆଉ ଆଜି ଗୃହ ବନ୍ଦ କରିଦିଆଗଲା, କ'ଣ କହିବେ? ଦେଖନ୍ତୁ, ଇଏ ପଳାୟନପନ୍ଥୀ ସରକାର, ଆମର ଡିମାଣ୍ଡ ଥିଲା ନବୀନ ବାବୁ ଆସନ୍ତୁ, ରାଜ୍ୟର ଯାହା ବି ଇସ୍ୟୁ ଅଛି ତାକୁ ଆଲୋଚନା କରନ୍ତୁ, ଆମେ ସହଯୋଗ କରିବୁ। ମମିତା ମେହର ଇସ୍ୟୁ ଏଇଟା ସାରା ରାଜ୍ୟରେ ଅଛି, ତେଣୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ, ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ସହଯୋଗ କରିଥାନ୍ତୁ, ଗୃହ ଚାଲିଥାନ୍ତା, କିନ୍ତୁ ଅଦ୍ୟାବଧି ସେ ଆସିଲେ ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ବୋଧେ ନବୀନ ବାବୁ ଆଉ ଗୃହକୁ ଆସିବେ ନାହିଁ। ମାନେ ଯେଉଁ 30 ଦିନର ଗୃହ ଚାଲିବାର ଥିଲା ସେ 10 ଦିନ ପରେ ଗୃହ ବନ୍ଦ ହୋଇଯାଉଛି, ଗୋଟେ ଗୋଟେ ବିଧାନ ଆମର ଇତିହାସରେ ଇଏ ଗୋଟେ ବୋଧେ ନୂଆ ନାଁ। ନାଇଁ, ଏଇଟା ତ ନିଶ୍ଚିତ କଥା। ଦେଖନ୍ତୁ, ଆପଣଙ୍କର ଲୟର PMEG ଅନେକ ବସିଛନ୍ତି ଷ୍ଟ୍ରାଇକ୍ରେ, ଆପଣଙ୍କର ପ୍ରାଥମିକ ଗଣଶିକ୍ଷକଠାରୁ ଆରମ୍ଭ କରି ମେଡ଼ିକାଲ ଡକ୍ଟରମାନେ ବି ଅଛନ୍ତି, ଚାଷୀମାନେ ବି ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଅନେକ ଅଛନ୍ତି। ଇଏ ମନ୍ତ୍ରୀ ପରିଷଦ, ଯେଉଁ ମନ୍ତ୍ରୀମଣ୍ଡଳର ଯେଉଁ ପରିଷଦ ଅଛି, କୌଣସି କିଛି ସମାଦ ହେଉନାହିଁ। ସେକ୍ରେଟେରୀମାନେ ତ ମନ୍ତ୍ରୀମାନଙ୍କ କଥା କିଛି ମାନୁନାହାନ୍ତି, ସେଇଥିପାଇଁ ଆମର ଡିମାଣ୍ଡ ଥିଲା ଆମର ଯିଏ ମୁଖ୍ୟମନ୍ତ୍ରୀ ଗୃହର ନେତା ସିଏ ଆସନ୍ତୁ, ଏହାକୁ ସମାଧାନ କରନ୍ତୁ। ତେବେ ଆଉ ଟିକିଏ ପଚାରି ବୁଝିବା ସାର୍, ବର୍ତ୍ତମାନ ଯେଉଁ ଗୃହକୁ ଯେଉଁଭଳି ଭାବରେ ବନ୍ଦ କରିଦିଆଗଲା, 30 ଦିନର ସମୟ ଧାର୍ଯ୍ୟ କରାଯାଇଥିଲା କିନ୍ତୁ ତା ଭିତରୁ 10 ଦିନ ଭିତରେ 10 ଦିନରେ ହିଁ ଗୃହକୁ ବନ୍ଦ କରିଦିଆଗଲା, ଏମିତି କେବେ ଆଗରୁ କେବେ ଆମ ଓଡ଼ିଶା ବିଧାନସଭାରେ ଏମିତି କେବେ ହେଇଥିଲା? ଏଇଟା ତ ନବୀନ ବାବୁଙ୍କର ଚିରାଚରିତ ଚରିତ୍ର, ଯେ ଯେତେବେଳେ ତାଙ୍କୁ ସମସ୍ୟା ଲାଗେ ବିଧାନସଭାକୁ ବନ୍ଦ କରିଦିଅନ୍ତି। ଆପଣ ପରିକେଶରେ ବି ଦେଖିଥିଲେ ବିଧାନସଭାକୁ ବନ୍ଦ କରିଦେଇଥିଲେ, ଏବଂ କେତେବେଳେ ସାପ ବାହାରିଲା କେତେବେଳେ ବ୍ୟଙ୍ଗ ବାହାରିଲା କରିକି ବିଧାନସଭାକୁ ସେ ସବୁବେଳେ ବନ୍ଦ କରି ଆସିଛନ୍ତି। ଏଇଟା ଗୋଟେ ନୂତନ ପ୍ରଥମ କଥା ନୁହେଁ, ଯେତେବେଳେ ତାଙ୍କୁ ଚାପ ସୃଷ୍ଟି ହେଲା ଭଳିଆ ଲାଗେ ସେ ବିଧାନସଭାକୁ ବନ୍ଦ କରିଦିଅନ୍ତି। କିନ୍ତୁ ଏଇଥିରେ ସବୁଥିରୁ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ଯାଇପାରୁଛନ୍ତି, ଏ ବାଟ ଦେଇକରି କଳିଙ୍ଗ ଷ୍ଟାଡିୟମକୁ ଯାଇପାରୁଛନ୍ତି, ସେ କ'ଣ ବିଧାନସଭା ଆସି ସେ ପୁରା ବିଧାନସଭାର ଗୃହର ନେତା ଗୃହକୁ ଆସିପାରିବେନି? ଏବଂ ଗୃହକୁ ଆସିକରି ଆମ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, ଆମେ ଯେଉଁ ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ପ୍ରଶ୍ନଗୁଡ଼ାକ କରିଥାନ୍ତୁ। କିନ୍ତୁ ଯେଉଁ ବ୍ୟକ୍ତି ଅଭିଯୋଗ, ଯେଉଁ ମନ୍ତ୍ରୀ ଅଭିଯୁକ୍ତ, ସେ ମନ୍ତ୍ରୀ ଆମର ପ୍ରଶ୍ନର ଉତ୍ତର ଦେବେ କେମିତି? ଆମେ ବାରମ୍ବାର କହିଲୁ ସେ ମନ୍ତ୍ରୀ ନାହିଁ, ଏବଂ ମୁଖ୍ୟମନ୍ତ୍ରୀ ଆସନ୍ତୁ ଜବାବ ଦିଅନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରାଜି ହେଲେ ନାହିଁ, ବିଜେଡ଼ି ଦଳ ରାଜି ହେଲା ନାହିଁ, ଯାହାଫଳରେ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଏବଂ ଜନତାଙ୍କର ପଇସାରେ ବିଧାନସଭା ଗୋଟିଏ ଦିନ ବି ଚାଲିପାରିଲା ନାହିଁ। ତ ଏଥିପାଇଁ ଶାସକ ଦଳ ଦାୟୀ, ଏବଂ ଶାସକ ଦଳ ଅଭିନବ ପନ୍ଥା ଅବଲମ୍ବନ କଲା। କେବେ ଶାସକ ଦଳ ନିଜେ ହାଉସକୁ ବନ୍ଦ କରେ, ନିଜେ ମୁଖା ପିନ୍ଧିକରି ବାହାରେ? ଏତେ ଦିନ ପର୍ଯ୍ୟନ୍ତ ତାର ଚେତା ଉଦୟ ହେଇନଥିଲା, ଦରବୃଦ୍ଧି ଏତେ ଦିନ ପର୍ଯ୍ୟନ୍ତ ଉଠିନଥିଲା, ଆଜି ମନେ ପଡ଼ିଲା? ତାମାନେ କେଉଁଠି ତାଙ୍କୁ ବାଧୁଛି, କେଉଁଠି ତାଙ୍କୁ କାଟୁଛି? ତ ବାଧୁଲା କାଟିଲା ବେଳେ ଆଜି ଦରଦାମ ବୃଦ୍ଧି କିମ୍ବା ଅନ୍ୟ କଥା ଉଠାଉଛନ୍ତି। ଏଇଟା ଆସନ୍ତୁ ଆଲୋଚନା କରିବା ବିଧାନସଭାରେ, ବିଧାନସଭାରେ କ'ଣ ପାଇଁ ଆଜି କ'ଣ ପାଇଁ ସରକାର ତାଙ୍କର ଟିକସ ପେଟ୍ରୋଲ ଉପରୁ ଡିଜେଲ ଉପରୁ କମାଉନାହାନ୍ତି? କ'ଣ ପାଇଁ ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ସରକାର ଦାବି କରୁନାହିଁ? ଆଜି ଏସବୁ ବହୁତ ଅନେକ କଥା ଅଛି। କ'ଣ ପାଇଁ ଆଜି ଜଗବନ୍ଧୁ ପାଇଁ ଜମି ଦିଆଯାଉନାହିଁ? ଏସବୁ ଅନେକ କଥା ଅଛି, ଆମେ ଆଲୋଚନା କରିପାରୁ। କୌଣସି ଗୋଟିଏ କ୍ଷେତ୍ର ନାହିଁ ଆଜି ଓଡ଼ିଶା ଗୋଟିଏ କ୍ଷେତ୍ରରେ ଉନ୍ନତି କରିଛି। ଦରିଦ୍ରରେ 1 ନମ୍ବର, ଶିଶୁ ହତ୍ୟାରେ 1 ନମ୍ବର, ନାରୀ ନିର୍ଯାତନାରେ 1 ନମ୍ବର, ସବୁଥିରେ ତଳ ଆଡ଼ୁ 1 ନମ୍ବର ହେଇଛି ସରକାର। ତ ଗୋଟିଏ ମୁହୂର୍ତ୍ତ ବି ରହିବାର ନବୀନ ପଟ୍ଟନାୟକଙ୍କୁ ଆଉ ଅଧିକାର ନାହିଁ। ଧନ ଜୀବନ ରକ୍ଷା କରିବାର ଗୋଟେ ସରକାରର ପ୍ରାଥମିକ କର୍ତ୍ତବ୍ୟ, ଆଉ ଏଥିରେ ଇଏ ବିଫଳ ହେଇସାରିଲାଣି। ତେଣୁ ନବୀନ ବାବୁ ଇସ୍ତଫା ଦେବା କଥା ଆଉ ପଳେଇବା କଥା। ଗୃହ ମୁଲତବୀ ହୁଏ, ତାପରେ ଉଭୟ ଦଳଙ୍କୁ ଡାକି ସମସ୍ତଙ୍କ ସହିତ ଆଲୋଚନା ବି ହୁଏ, ସର୍ବଦଳ ବୈଠକ ଡକାଯାଏ, କିନ୍ତୁ ଏଥର ଆପଣଙ୍କ
ପୁଣି ଡକା ବି ହେଇଥିଲା ଏବେ, ତଥାପି ବି କିଛି ତା ଭିତରେ କିଛି ନିଷ୍କର୍ଷ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଦଳର ବିଜେଡି ଦଳର 7-8 ଜଣକୁ ଡକା ହଉଛି, କଂଗ୍ରେସ ଦଳର ଜଣକୁ, ବିଜେପି ଦଳର ଜଣକୁ ଡକା ହଉଛି, ଏବଂ ବହୁତ ଦାବି କଲା ବେଳକୁ 2 ଜଣକୁ ଡକା ଗଲା, ଏବଂ କହୁଛନ୍ତି ଜୟନାରାୟଣ ମିଶ୍ରକୁ କୌଣସି ହିସାବରେ ଆମେ ସେଥିରେ ପୁରେଇ ଦବୁ। ଏଇଟା କି ମାନସିକତା? ମୁଁ 4 ଥରର ବିଧାୟକ, କେବଳ ମୋ ନେଇକି ଏତେ ଚିନ୍ତା କାହିଁ? ମୁଁ ସେଠିକୁ ଗଲେ କ'ଣ କରିଦେବି ତାଙ୍କୁ? ଏବଂ ସେ ଅଲ୍ ପାର୍ଟି ମିଟିଂରେ ବାଚସ୍ପତି ସମାଧାନ ସୂତ୍ର ବାହାର କରିବା କଥା, ସେ ବିଜେପି ଦଳକୁ ପଚାରୁଛନ୍ତି କ'ଣ ପାଇଁ ଆସିଲ, ସେ ଡାକିଛନ୍ତିନି ଯେ କ'ଣ ପାଇଁ ଆସିଲ ବୋଲି ପଚାରୁଛନ୍ତି, ପଚାରିଥାନ୍ତେ କ'ଣ କରାଯିବ, କ'ଣ କେଉଁ ଉପାୟରେ ବିଧାନସଭା ଚାଲିବ। ଆମେ ତ ସ୍ପଷ୍ଟ ଭାବରେ କହିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆମେ କୋପରେଟ୍ କରିବା ପାଇଁ ରେଡ଼ି ଅଛୁ। ଆଜି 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 ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ ଏବଂ ବିଧାନସଭାର ସେ ନେତା, କିନ୍ତୁ ତାଙ୍କ ବିଧାନସଭାକୁ ଆସିବା ପାଇଁ ଇଚ୍ଛା ନାହିଁ, ବିଧାନସଭାକୁ ଅପମାନ ବାରମ୍ବାର ଅପମାନ କରି ଚାଲିଛନ୍ତି, ବୁଝିପାରୁନାହିଁ। ଜୟନାରାୟଣ ମିଶ୍ରକୁ ହିଁ କ'ଣ ପାଇଁ ମନା, ବାକି କିଏ ଆସିଲେ ଚଳିବ, ଜୟନାରାୟଣ ମିଶ୍ରକୁ ନାହିଁ। ତ ମୁଁ ବୁଝିପାରୁନାହିଁ ଏଇଟା କ'ଣ ପାଇଁ ସେମାନେ କରୁଛନ୍ତି, ମୁଁ ବୁଝିପାରୁନାହିଁ। ହେଲେ ଆଜି ଯେଉଁ ଗୃହ ବନ୍ଦ ହେଲା, ୟା ପାଇଁ ମାନେ ଡର କାହାକୁ, ଜୟନାରାୟଣ ମିଶ୍ରଙ୍କୁ ନା ନାହିଁ? ବାହାରେ ଯେଉଁଭଳି ଭାବରେ ଯେଉଁ ବିଧାନସଭା ବାହାରେ ଯେଉଁଭଳି ଭାବରେ ମାନେ ପ୍ରତିବାଦ ସ୍ୱର ହେଉଥିଲା, ନା ତାର ଗୋଟେ ଭୟ ରହିଲା? ଆଜ୍ଞା, ଏମାନେ କୌଣସି କଥା ଆଜି ଆଜି ଲୋକଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ। ଆଜି ଆଜି ଯଦି ବିଧାନସଭାରେ ଆମେ ଅଛୁ 22 ଜଣ, କଂଗ୍ରେସର ଅଛନ୍ତି 9 ଜଣ, ଆମର ପ୍ରଶ୍ନର ଉତ୍ତର ଏମାନେ ଦେଇପାରୁନାହାନ୍ତି, ଏମାନେ ଜନତାଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବେ? ଆଜି ଧାନ ବିକ୍ରି ହେଇପାରୁନାହିଁ, ଆଜି ଆଜି ବକ୍ସି ଜଗବନ୍ଧୁ ପାଇଁ ଯେଉଁ ପାଇକ ସ୍ମାରକୀ ପାଇଁ ଜମି ଦେଲେ ନାହିଁ, କେନ୍ଦ୍ର ସରକାରକୁ ପ୍ରଥମେ ମାଗଣାରେ ଦବୁ ଜମି କହିଥିଲେ, ଏବେ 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 ପଇସା ଦାବି କରୁଛନ୍ତି, ଏଇଟା କ'ଣ ସବୁ ନାଟକ କରିଦେଉଛନ୍ତି? ଏବଂ 31 ତାରିଖ ପର୍ଯ୍ୟନ୍ତ 20 ଦିନ ପୂର୍ବରୁ ଏମାନେ ବିଧାନସଭାକୁ ବନ୍ଦ କରିଦେଇଛନ୍ତି, ସରକାର ପଳାୟନ କଲେ। ଆଜି ଆଜି କଂଗ୍ରେସ ଛାତ୍ର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ତାଙ୍କ ଉପରେ ପୁଲିସ ବର୍ବର ସହିତ ଭାବରେ ଅମାନୁଷିକ ଭାବରେ ଉଦ୍ୟମ କରିଛି ହତ୍ୟା କରିବା ପାଇଁ, ଯେଉଁଥିରୁ ଯାହା ମୋ ପାଖରେ ଖବର ଅଛି ଅବସ୍ଥା ତାଙ୍କର ଗୁରୁତର। ସେଥିରେ ବାଧ୍ୟ ହୋଇଛନ୍ତି, କମିଶନରେଟ୍ ପୁଲିସ ଆସିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି, ସେ ବାବଦରେ ସେ ଇନକ୍ୱାରି କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ସେ ଯଥେଷ୍ଟ ନୁହେଁ। ଆଜି ଆମେ ଘୋଷଣା କରୁଛୁ ଯେ ମାନବାଧିକାର କମିଶନର ମଧ୍ୟ ଦ୍ୱାରସ୍ଥ ହେବୁ, ଏବଂ ଯେଉଁ ଜାଗାରେ ଆବଶ୍ୟକ ପଡ଼େ ସେ ଜାଗାରେ ଆଇନର ସହାୟତା ନେଇକରି ମଧ୍ୟ ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରାଯିବ। ଦୁର୍ଭାଗ୍ୟ, ସାମ୍ବାଦିକମାନେ ବି ସେଥିରୁ ତ୍ରାହି ପାଇନାହାନ୍ତି, ତାଙ୍କ ଉପରେ ମଧ୍ୟ ପୁଲିସ ଆକ୍ରମଣ କରିଛି ଏବଂ ପ୍ରହାର କରିଛି। ନବୀନ ବାବୁ ଗଣତନ୍ତ୍ରକୁ ହତ୍ୟା କରିବାରେ ତାଙ୍କର ଇଏ ଗୋଟେ ମାହିର ଅଛନ୍ତି। ବିଧାନସଭା 31 ତାରିଖ ପର୍ଯ୍ୟନ୍ତ ଚାଲିବା କଥା, କିନ୍ତୁ ଆଜିଠୁ ସେ ବନ୍ଦ କରିଚାଲିନି, କାରଣ ନବୀନ ପଟ୍ଟନାୟକ ପାଖରେ କୌଣସି ଉତ୍ତର ନାହିଁ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ। ଯେହେତୁ ଦିବ୍ୟଶଙ୍କର ମିଶ୍ର ରେପ୍ ଆଣ୍ଡ ମର୍ଡ଼ର କେସ୍ରେ ଉତ୍ପୃତ ଭାବରେ ଜଡ଼ିତ, ତାଙ୍କୁ ବଞ୍ଚାଉଛନ୍ତି, ବର୍ତ୍ତମାନ ତାଙ୍କର ସକ୍ଷମ ନାହିଁ ଯେ ବିଧାନସଭାରେ ଉତ୍ତର ରଖିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ଆଜି ଛାତ୍ରମାନଙ୍କୁ ଯେପରି ଭାବରେ ପୋଲିସ ଦ୍ୱାରା ଗୋଳେଇ ଗୋଳେଇ ମାରିଲେ ଏବଂ ମହିଳା ମହିଳା ଛାତ୍ରୀମାନଙ୍କୁ ବି ବାଡ଼େଇଛନ୍ତି କଂଗ୍ରେସ ଭବନରେ ପୁରିକିରି, କୌଣସି ନୈତିକତା ଅଧିକାର ନାହିଁ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ରହିବା ପାଇଁ। ଲୋକଙ୍କୁ ଜବରଦସ୍ତ କରି ଗୁଣ୍ଡାରା ଚଲେଇଛନ୍ତି ପୋଲିସ ଦ୍ୱାରା, ଏବଂ ବିଭିନ୍ନ କେସ୍ରେ ଉତ୍ପୃତ ବିଭିନ୍ନ କେସ୍ରେ ସେ ଜଡ଼ିତ କରୁଛନ୍ତି। ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଥିଲା କେବେ ତ ନଥିଲା, ଯେଉଁ 2 ଭାବମୂର୍ତ୍ତି ଥିଲା ତାକୁ ବିକ୍ରି କରିକିରି ଅର୍ଥବଳ ବାହୁବଳ ଲୋକ ଅର୍ଥବଳ ବାହୁବଳରେ ସେ ଜିତୁଛନ୍ତି। ଏଥରକ ଯେଉଁ ବିଧାନସଭା ଟୋଟାଲ ଖାଇବା କେବଳ ଘଣ୍ଟ ଘଣ୍ଟାରେ ହିଁ ଶେଷ ହେଲା, ଗୋଟିଏ ଦିନ କରିକି ବି ଗୃହ ଚାଲିପାରିଲା ନାହିଁ, 10 ଗୃହ ଶେଷ। ଅଭିଯୁକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଣ୍ଟ ଉଡ଼ାଉଛନ୍ତି, ଆମେ ଘଣ୍ଟା ବାଡ଼ିଆ ଛଡ଼ା ବାଟ କ'ଣ ଅଛି? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି, ଆମ ଘଣ୍ଟ ବାଡ଼ିଆ ଛଡ଼ା ବାଟ କ'ଣ ଅଛି? କୌଣସି ବିରୋଧୀ ଦଳର କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହଁ, ବିଧାନସଭାର ଗୃହ
କୁ ଆସିବାର ପ୍ରଶ୍ନ ଉଠୁନାହିଁ। ଅଥଚ ହକି ପଡ଼ିଆକୁ ଯାଇ ମ୍ୟାଚ୍ରେ ଭାଗ ନେଉଛନ୍ତି, ଟ୍ରଫି ଦେଉଛନ୍ତି, ଆମେ ଘଣ୍ଟ ବାଡ଼େଇବୁନି କ'ଣ କରିବୁ? ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇକି ଏଠି ପଳାୟନ ପନ୍ଥୀ ହେଇକରି ଏ ଗୃହରୁ ଆଜି ହଠାତ୍ କରି ବିଧାନସଭାକୁ ବନ୍ଦ କରିଦେଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ, କୌଣସି ଆମେ ଯେଉଁ ଦାବି ରଖିଲୁ ତା ଉପରେ ବିବୃତ୍ତି, ତା ଉପରେ ପଦକ୍ଷେପ ନେବା, ଏ ସମସ୍ତ କଥାକୁ ଏଡ଼େଇ ଦେଇଗଲେ ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ପ୍ରକାରରେ ଏଠି ଆମର ଗୋଟିଏ ବି କଥାକୁ ଦାବିକୁ ମାନିଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ପଳାୟନ ପନ୍ଥୀ ହେଇକରି ଅଧାରୁ ବିଧାନସଭା ଛାଡ଼ିକରି ପଳାଇ ଯାଇଛନ୍ତି। ଏବଂ ଅପରପକ୍ଷରେ ଆପଣ ଦେଖନ୍ତୁ, ଆଜି ଓଡ଼ିଶାର ଜନସାଧାରଣ ଯେଉଁମାନେ ମମିତା ମେୟର ହତ୍ୟାକାଣ୍ଡରେ ନ୍ୟାୟ ପାଇବା ପାଇଁ ଯେଉଁମାନେ ଦାବି କରୁଥିଲେ ଆଉ ଯେଉଁମାନେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଲାଠିଚାର୍ଜ କରିବା, ଟେକା ପଥର ମାରିବା, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଫଟେଇବା, ଆଜି ଗଣତନ୍ତ୍ର ବିରୋଧରେ ସମ୍ପୂର୍ଣ୍ଣ ଭାବରେ ପୁଲିସକୁ ଲଗେଇକରି ଗୁଣ୍ଡାରାଜ କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଣୁ ଆଜି ପଳାୟନପନ୍ଥୀ ହେଇକରି ମଧ୍ୟ ଆଜି ବିଧାନସଭାକୁ ହଠାତ୍ କରିକି ବନ୍ଦ କରିଦେଇଛନ୍ତି ମମିତା ମେହେରକୁ ନ୍ୟାୟ ଦେଇନପାରି, ଏବଂ ବିଶେଷ କରିକି ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଇକରି, ପ୍ରତାପ ଜେନା ଯିଏ ଡବଲ ମର୍ଡର ମହାଙ୍ଗା କେସ୍ର ତାଙ୍କୁ ସୁରକ୍ଷା ଦେଇକରି ଯେଭଳି ଭାବରେ ଆଜି ଖସିକରି ପଳାଇଛନ୍ତି, ଲୁଚିକରି ପଳାଇଛନ୍ତି ନବୀନ ପଟ୍ଟନାୟକ ସରକାର, ବିଧାନସଭାକୁ ଆସିଲେ ନାହିଁ। ଏହା ହେଉଛି ଓଡ଼ିଶାର 4 କୋଟି ଓଡ଼ିଆଙ୍କ ପାଇଁ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ବିଧାନସଭାର ଇତିହାସ, ନବୀନ ପଟ୍ଟନାୟକ ସରକାରକୁ କେବେ ବି କ୍ଷମା ଦେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏଠୁ ତାର ସେ ସରକାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏଠି ନବୀନ ପଟ୍ଟନାୟକ ସରକାର ଧ୍ୱଂସ ପାଇବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ଲୋକମାନେ ତାର ଉଚିତ ଆଗାମୀ ଦିନରେ ଜବାବ ଦେବେ, ଆଉ ସେଥିପାଇଁ ଆମେ ଆଜି ଏଠି ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣାରେ ବସିଛୁ। ପୁଣି ଥରେ ବିଜେପି ଆଉ କଂଗ୍ରେସ ଉଭୟ ଘଣ୍ଟ ଘଣ୍ଟା ବଜାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ ଆସିଛନ୍ତି। ଆଉ ବର୍ତ୍ତମାନ କ'ଣ ହେଲା, ଗୃହ ମୁଲତବୀ ପୁଣି ଥରେ ହୋଇଛି, ଆଉ ତାପରେ ଗୃହ ବାହାରେ ବିରୋଧୀଙ୍କର ହଟ୍ଟଗୋଳ, ମାନେ ପୁଣି ଥରେ ଆଜ୍ଞା କ'ଣ ହେଲା? ଦେଖନ୍ତୁ, ଶାସକ ଦଳ ତରଫରୁ ଆଜି ଯେଉଁଭଳି ଭାବରେ ବନ୍ଦ କରିଦିଆଗଲା, ମୋ ହିସାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା। ଏଠି ନା ଗଣତନ୍ତ୍ର ଅଛି, ନା ନ୍ୟାୟ ଅଛି, ଇଏ ପୁରା ମିଲିଟାରୀ ଶାସନ, ତୁ ବଳିକିରି ଆହୁରି ଭୟଙ୍କର ଶାସନ, ତେଣୁ ଏଠି ଲୋକତନ୍ତ୍ର ନାହିଁ। ତାଙ୍କର ତାନାଶାହୀ ଶାସନ ଚାଲିଛି, ତାଙ୍କ ଇଚ୍ଛାରେ ସେ ଆଜି ବନ୍ଦ କରିଦେଲେ, ବିଧାନସଭାକୁ ଚଲାଇ ଦେଲେ ନାହିଁ, ବିଚାର କରିବ ଜନତା। ତ ଏଭଳି ଏଭଳି ଭାବରେ ଗୋଟେ ଚିତ୍ର ଦେଖିବାକୁ ଚାହିଁବୁ କି ବିଧାନସଭା ସମ୍ମୁଖରେ, ବିଧାନସଭା ସମ୍ମୁଖରେ ଠିକ୍ ଗାନ୍ଧୀ ମୂର୍ତ୍ତି ତଳେ ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ କଂଗ୍ରେସ, ବିଜେପି ଆଉ କଂଗ୍ରେସ ଉଭୟ ଦଳ ଏପଟ ପାର୍ଶ୍ୱରେ ଯଦି ବିଜେପି ଦଳ ବସିଛନ୍ତି ତାହେଲେ ଏପଟ ପାର୍ଶ୍ୱରେ କଂଗ୍ରେସ ଦଳ ବସିଛନ୍ତି, ଉଭୟ ଘଣ୍ଟ ବାଡ଼ଉଛନ୍ତି ଆଉ ସରକାରଙ୍କ ବିରୋଧରେ ନାରାବାଜି ଲଗାଉଛନ୍ତି। ତେବେ କଂଗ୍ରେସର ଯେଉଁମାନେ ଅଛନ୍ତି, କଂଗ୍ରେସର କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଆସିକି ଏବେ ଘଣ୍ଟ ବଜାଇ ବିଧାନସଭା ଭିତରୁ ବାହାରିଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ଶାନ୍ତି ଶୃଙ୍ଖଳା ଭାବରେ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।